ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏକ ସୁନ୍ଦର କାହାଣୀକୁ ସ୍ୱାଗତ। ଆଜି ଆପଣମାନେ ଏହି କାହାଣୀ ଶୁଣିବା ପରେ ନିଶ୍ଚିତ ଭାବରେ ଆମ ହିନ୍ଦୁ ଧର୍ମ ପାଇଁ ଗର୍ବିତ ହେବେ। ତେବେ ଚାଲନ୍ତୁ ଶୁଣିବା ଏହି ସୁନ୍ଦର କାହାଣୀଟିକୁ। ଏକଦା ମୋଗଲ ବାଦଶାହ ଆକବର ନିଜର ଜଣେ ପ୍ରମୁଖ ମନ୍ତ୍ରୀ ବୀରବଲଙ୍କ ସହିତ ବନ ପ୍ରଦେଶରେ ଭ୍ରମଣ କରୁଥିଲେ। ସମ୍ରାଟ ଆକବର ବୀରବଲଙ୍କୁ ଗୋଟେ ଛୋଟିଆ ଗଛକୁ ନମସ୍କାର କରିବାର ଦେଖିଲେ ଏବଂ ପଚାରିଲେ, ବୀରବଲ, କେଉଁ ବୃକ୍ଷକୁ ପ୍ରଣାମ କରୁଛ? ଏହି ବୃକ୍ଷର ନାମ କ'ଣ? ବୀରବଲ କହିଲେ, ଜାହାଁପନା, ଇଏ ଆମ ମା। ଆମ ହିନ୍ଦୁ ଧର୍ମରେ ଏହି ବୃକ୍ଷକୁ ଆମେ ମା ବୃନ୍ଦାବତୀଙ୍କ ମଥାରେ ପୂଜା କରିଥାଉ। ଏହାର ନାମ ହେଉଛି ତୁଳସୀ ଗଛ। ସେଦିନ ଆକବରଙ୍କ ମାନସିକ ଅବସ୍ଥା ସେତେଟା ଭଲ ନଥିଲା। ତେଣୁ ସେ ରାଗିଯାଇ ଗଛଟିକୁ ଉପାଡ଼ି ଫିଙ୍ଗିଦେଲେ ଏବଂ କହିଲେ, ମୂର୍ଖ, ତୁମ ହିନ୍ଦୁମାନଙ୍କର କେତେ ମା କି? ସମ୍ରାଟଙ୍କ କଥାଟି ବୀରବଲଙ୍କୁ ଖୁବ୍ ବାଧିଲା। ଏହା ତ ଆମ ହିନ୍ଦୁ ଧର୍ମ ପ୍ରତି ଅପମାନର କଥା। ତେଣୁ ସେ ସମ୍ରାଟକୁ ଉଚିତ ଶିକ୍ଷା ଦେବା ପାଇଁ ଚାହିଁଲେ। ଜବାବ ଖୋଜୁ ଖୋଜୁ ବୀରବଲ ଗୋଟେ ବଡ଼ ବିଛୁଆତି ଗଛ ଦେଖିଲେ। ତୁରନ୍ତ ତାଙ୍କ ମୁଣ୍ଡକୁ ବୁଦ୍ଧିଟିଏ ଜୁଟିଲା। ଏହାପରେ ସେ ବୃକ୍ଷ ନିକଟକୁ ଗଲେ ଏବଂ ଦଣ୍ଡବତ ପ୍ରଣାମ କରି କହିଲେ, ମୋ ବାପାଙ୍କର ଜୟ ହେଉ। ସମ୍ରାଟ ଆକବର ଏହା ଶୁଣି ବିସ୍ମିତ ହେଲେ ଓ ରାଗିଗଲେ ଏବଂ ଦୁଇ ହାତରେ ବିଛୁଆତି ଗଛଟାକୁ ଉପାଡ଼ିବାକୁ ଲାଗିଲେ। କିନ୍ତୁ ହଠାତ୍ ଚିତ୍କାର କରି ଉଠିଲେ, ବୀରବଲ, ମୋ ଦେହ ହାତ ଏମିତି ଜୋରରେ କୁଣ୍ଡେଇ ହେଉଛି। ବୀରବଲ ମନେ ମନେ ବହୁତ ହସିଲେ ଏବଂ ସମ୍ରାଟ ଆକବରଙ୍କୁ କହିଲେ, ଜାହାଁପନା, ଆପଣ ମୋ ମାଆଙ୍କୁ କଷ୍ଟ ଦେଲେ, ସେଥିପାଇଁ ମୋ ବାପା ବହୁତ ରାଗି ଯାଇଛନ୍ତି। ସେଥିପାଇଁ ସେ ଆପଣଙ୍କ ଶରୀରକୁ ହାନି ପହଞ୍ଚାଇଛନ୍ତି। ଆପଣଙ୍କ ଶରୀର ଧୀରେ ଧୀରେ ବିକୃତ ହୋଇଯିବ। ଏହା ଶୁଣି ସମ୍ରାଟ ବିକଳ ହୋଇ ଚିତ୍କାର କଲେ, ଆରେ ବୀରବଲ, ଯେଉଁଠି ବି ହାତ ଲାଗୁଛି ପ୍ରବଳ କୁଣ୍ଡେଇ ହେଉଛି, କିଛି ଗୋଟାଏ କର। ଚତୁର ବୀରବଲ ଉତ୍ତର ଦେଲେ, ୟାର ପ୍ରତିକାର ଅଛି ସମ୍ରାଟ, କିନ୍ତୁ ସିଏ ବି ଆମର ମାଆଙ୍କ ପାଖରେ, ତେଣୁ ତାଙ୍କୁ ପ୍ରାର୍ଥନା କରିବାକୁ ପଡ଼ିବ। ଏହା ଶୁଣି ଜଲ୍ଦି ବ୍ୟବସ୍ଥା କରିବାକୁ ଅଧୈର୍ଯ୍ୟ ଆକବର ବିନତି କଲେ। ସମ୍ରାଟ ଆକବରଙ୍କ ଶରୀର ପ୍ରବଳ କୁଣ୍ଡେଇ ହେଉଥାଏ ଏବଂ ସେ ଅସ୍ତବ୍ୟସ୍ତ ହେଉଥାନ୍ତି। ବୀରବଲ ତାଙ୍କୁ ଆଶ୍ୱାସନା ଦେଉଥାନ୍ତି, ମହାରାଜ, ମାଆଙ୍କୁ ଖୋଜିବାକୁ ପଡ଼ିବ। ଏହାପରେ ହଠାତ୍ ପାଖ ପଡ଼ିଆରେ ଗୋମାତା ଦୃଷ୍ଟିଗୋଚର ହେଲେ। ବୀରବଲ ଆଗରେ ଚରୁଥିବା ଗୋମାତାଙ୍କ ପାଖକୁ ସମ୍ରାଟଙ୍କୁ ନେଇଗଲେ। ଏହାପରେ ସେ ନିଜେ ଗୋମାତାଙ୍କୁ ପ୍ରଣାମ କଲେ ଏବଂ ସମ୍ରାଟ ଆକବରଙ୍କୁ ମଧ୍ୟ ଗୋମାତାଙ୍କୁ ପ୍ରଣାମ କରିବା ସହିତ ନିଜର ପୂର୍ବ ଭୁଲକୁ ସ୍ୱୀକାର କରିବା ପାଇଁ କହିଲେ। କଷ୍ଟ ଜର୍ଜରିତ ଆକବର ସେହିପରି କରନ୍ତେ କିଛି ସମୟ ପରେ ଗୋମାତା ଗୋବର ତ୍ୟାଗ କଲେ। ଏହାପରେ ବୀରବଲଙ୍କ ନିର୍ଦ୍ଦେଶ କ୍ରମେ ସମ୍ରାଟ ଆକବର ଆଉ ଆଗପଛ କିଛି ବିଚାର ନକରି ଗୋବର ପୋଳି ହୋଇଗଲେ। କିଛି ସମୟ ପରେ ତାଙ୍କୁ କୁଣ୍ଡାଇ ହେବାରୁ ତ ତ୍ରାହି ମିଳିଲା, କିନ୍ତୁ ତାଙ୍କର ଶରୀର ବିକୃତ ଦେଖାଯାଉଥିଲା। ତେଣୁ ସମ୍ରାଟ ଆକବର ବୀରବଲଙ୍କୁ ବ୍ୟସ୍ତ ହୋଇ ପଚାରିଲେ, ଏହିଭଳି ଭାବରେ ମୁଁ ରାଜମହଲକୁ ଫେରିବି କେମିତି? ଏହାର କୌଣସି ପ୍ରତିକାର କର। ବୀରବଲ ମନେ ମନେ ବହୁତ ହସିଲେ ଏବଂ ସାମ୍ନାରେ ବହିଯାଉଥିବା ଗଙ୍ଗା ନଦୀକୁ ଦେଖାଇ କହିଲେ, ଜାହାଁପନା, ଏହାର ବି ପ୍ରତିକାର ଅଛି। ଇଏ ବି ହେଉଛି ଆମର ମା। ଆପଣ ଜୟ ଗଙ୍ଗା ମାତା କହି ନଦୀକୁ ଡେଇଁ ପଡ଼ନ୍ତୁ ଏବଂ ସ୍ନାନ କାର୍ଯ୍ୟ ଶେଷ କରନ୍ତୁ। ସ୍ନାନ କରିବା ପରେ ମୋଗଲ ବାଦଶାହ ଆକବର ନିଜକୁ ଖୁବ୍ ତାଜା ଅନୁଭବ କଲେ ଏବଂ ବୀରବଲଙ୍କୁ କହିଲେ, ଆରେ ବାପରେ ବାପ, ତୁମ ହିନ୍ଦୁମାନଙ୍କର ତୁଳସୀ ମାତା, ଗୋମାତା, ଗଙ୍ଗା ମାତା, ଏମାନେ ତ ସବୁ ଜଗତର ମାତା। ମୁଁ ସମସ୍ତଙ୍କୁ ପ୍ରଣାମ କରୁଛି। ଏମାନଙ୍କୁ ମାନିଲା ବାଲାଙ୍କୁ ହିଁ ହିନ୍ଦୁ କୁହାଯାଏ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି କାହାଣୀଟି କିପରି ଲାଗିଲା କମେଣ୍ଟସ୍ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ ଏବଂ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ।